ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ ଚ୍ୟାନେଲ ଶାସ୍ତ୍ର ଦର୍ଶନର ବାର୍ଷିକ ଅଙ୍କ ଜ୍ୟୋତିଷର ରାଶିଫଳ ଓ ଭାଗ୍ୟଫଳର ପଞ୍ଚମ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ସମୟରେ ବି ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ନିଜର ରାଶି ନକ୍ଷତ୍ର ବିଷୟରେ ଅବଗତ ନାହାନ୍ତି। ସେମାନେ କେବଳ ନିଜ ଜନ୍ମ ତାରିଖର ପ୍ରଥମ ସଂଖ୍ୟାରୁ ନିଜର ଭବିଷ୍ୟତ ବିଷୟରେ ଅବଗତ ହୋଇପାରିବେ। ଅଙ୍କ ଜ୍ୟୋତିଷ ବା ନ୍ୟୁମରୋଲୋଜିର ଗଣନା ଅନୁସାରେ 2022 ମସିହା 5 ଅଙ୍କରେ ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ, ଯେପରିକି କ୍ୟାରିୟର, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ବିବାହ ଓ ପାରିବାରିକ ଜୀବନ କିପରି କଟିବ, କ'ଣ ସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ଓ ତାହାର ସମାଧାନ କେଉଁ ଉପାୟ ଦ୍ୱାରା କରିପାରିବେ, ଆଜି ଆମେ ସେହି ବିଷୟରେ ବିସ୍ତୃତ ଭାବେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ମିସ୍ ନ କରି ଦେଖିପାରିବେ। ଏବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ମସିହା 3-2 ମିଶ୍ରଣରେ 6 ଅଙ୍କ ସୃଷ୍ଟି କରୁଛି। 2କୁ ଚନ୍ଦ୍ର ମହାଗ୍ରହଙ୍କର ଅଙ୍କ ବୋଲି କୁହାଯାଇଛି। ଚନ୍ଦ୍ର ହେଉଛନ୍ତି ମନର କାରକ ଏବଂ 6 ହେଉଛି ଶୁକ୍ର ମହାଗ୍ରହଙ୍କର ଅଙ୍କ, ଯାହାକୁ ସଂସାରର ସମସ୍ତ ଭୌତିକ ସୁଖ ପ୍ରଦାନକାରୀ ଗ୍ରହ ବୋଲି କୁହାଯାଏ। ଅଙ୍କଶାସ୍ତ୍ର ଅନୁସାରେ 2022 ମସିହା ଶୁକ୍ର ମହାଗ୍ରହଙ୍କର ପ୍ରଭାବରେ ପରିଚାଳିତ ହେବ। ଅଙ୍କଶାସ୍ତ୍ର ଅନୁସାରେ ଯେଉଁମାନଙ୍କର ଜନ୍ମ ଯେକୌଣସି ମାସର କିମ୍ବା ବର୍ଷର 5 ତାରିଖରେ, 14 ତାରିଖରେ ଓ 23 ତାରିଖରେ ହୋଇଥାଏ ସେମାନଙ୍କର ମୂଳ ସଂଖ୍ୟା 5 ହୋଇଥାଏ। 5 ଅଙ୍କକୁ ବୁଧ ମହାଗ୍ରହ ପ୍ରତିନିଧିତ୍ୱ କରିଥାନ୍ତି। ବୁଧ ଗ୍ରହ ହେଉଛନ୍ତି ମନୁଷ୍ୟର ବୁଦ୍ଧି, ଜ୍ଞାନ, ଯୋଗାଯୋଗ, କଥା କହିବାର କ୍ଷମତା, ବିଜ୍ଞାନ, ଗଣିତ, ବ୍ୟବସାୟ, ଶିକ୍ଷା ବିଭାଗ ଓ ଗବେଷଣାକୁ ପ୍ରତିପାଦନ କରିଥାନ୍ତି। ବୁଧ ଗ୍ରହକୁ ଗ୍ରହମାନଙ୍କର ଯୁବରାଜ ବୋଲି ମଧ୍ୟ କୁହାଯାଇଥାଏ। ଅଙ୍କଶାସ୍ତ୍ରରେ ଏହି ଗ୍ରହକୁ ଗଡ୍ ଅଫ୍ କମ୍ୟୁନିକେସନ୍ ବୋଲି କୁହାଯାଏ। 5 ଅଙ୍କର ବ୍ୟକ୍ତିମାନେ ସାଧାରଣତଃ ବ୍ୟବସାୟିକ ମତିଯୁକ୍ତ, ପରିଶ୍ରମୀ ଓ କପଟୀ ସ୍ୱଭାବର ହୋଇଥାନ୍ତି। ସବୁବେଳେ ପରିବର୍ତ୍ତନଶୀଳ ମନୋଭାବନା 5 ଅଙ୍କର ବ୍ୟକ୍ତିଙ୍କଠାରେ ଅଧିକ ମାତ୍ରାରେ ଦେଖାଯାଇଥାଏ। ସମୟ ସମୟ ମନରେ କଠୋର ଭାବନା ମଧ୍ୟ ଦେଖାଯାଏ। ତୀବ୍ର କଳ୍ପନା ଶକ୍ତି ଯୋଗୁଁ ଏମାନେ କୌଣସି ଘଟଣାର ଅନ୍ତିମ ପରିଣାମ କ'ଣ ହେବ ତାହା ପୂର୍ବରୁ ଜାଣିପାରନ୍ତି। 2022 ମସିହା 5 ଅଙ୍କଜାତ ବ୍ୟକ୍ତିମାନଙ୍କ ପାଇଁ ଏକ ଆକର୍ଷଣୀୟ ବର୍ଷ ହେବ। ଆପଣଙ୍କୁ କେବଳ ସଠିକ୍ ରାସ୍ତାର ନିର୍ଣ୍ଣୟ କରି କାମ କରିବାକୁ ହେବ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବୁଦ୍ଧିମାନର ସହ ଚିନ୍ତା କରନ୍ତୁ, କାରଣ ଆପଣଙ୍କର କୌଣସି ଭୁଲ ନିଷ୍ପତ୍ତି ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଆପଣଙ୍କ ଭିତରେ ଥିବା କମ୍ୟୁନିକେସନ୍ ସ୍କିଲ୍କୁ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଅଧିକ ପ୍ରୟାସ ଜାରି ରହିବ ସେତେ ଶୀଘ୍ର ଆପଣମାନେ ନିଜ ଲକ୍ଷ୍ୟ ହାସଲ କରିବାରେ ସମର୍ଥ ହେବେ। ଆପଣଙ୍କ ଅଙ୍କର ଅଧିପତି ବୁଧ ଗ୍ରହ ଆପଣଙ୍କ ସପକ୍ଷରେ ଏହି ବର୍ଷ ରହିବେ, ତେଣୁ ଉତ୍ଥାନ ପତନ ସମୟରେ ମଧ୍ୟ ତାଙ୍କର ପଜିଟିଭିଟି ଆପଣ ନିଶ୍ଚିତ ଭାବେ ଲକ୍ଷ୍ୟ କରିପାରିବେ। ତେଣୁ ଦ୍ୱନ୍ଦ୍ୱରେ ନ ପଡ଼ି କର୍ମକ୍ଷେତ୍ରରେ ଅଗ୍ରସର ହେଲେ ଆପଣମାନେ ନିଶ୍ଚିତ ଭାବେ ସଫଳତାର ଶୀର୍ଷ ସ୍ଥାନ ଅଧିକାର କରିପାରିବେ। ଚାକିରି ଓ ବ୍ୟବସାୟ ଦୃଷ୍ଟିରୁ ବିଚାର କଲେ 2022 ମସିହା ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ପ୍ରଦାନକାରୀ ହେବ। ପୂର୍ବ ବର୍ଷ ଆରମ୍ଭ କରିଥିବା କାମ ଏହି ବର୍ଷ ଆପଣଙ୍କୁ ସଫଳତା ଆଡ଼କୁ ନେବ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିଲେ ବର୍ଷର ପ୍ରଥମ ଭାଗ ଅର୍ଥାତ୍ ଜାନୁଆରୀଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ବହୁତ ଭଲ ସମୟ ରହିଛି। ବ୍ୟବସାୟ ପାଇଁ ଏହି ବର୍ଷ ସବୁଠାରୁ ଲାଭଦାୟକ ସାବ୍ୟସ୍ତ ହେବ। ବ୍ୟବସାୟରେ ଆର୍ଥିକ ଅଭିବୃଦ୍ଧି ମଧ୍ୟ ହେବ। ଯେମାନେ କିଛି ନୂଆ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ତାହେଲେ ସେମାନଙ୍କ ପାଇଁ ଏପ୍ରିଲ ମାସଠାରୁ ଜୁନ୍ ମାସ ସମୟ ସବୁଠାରୁ ଶ୍ରେଷ୍ଠ ସମୟ ରହିବ। କିନ୍ତୁ ଯେଉଁମାନେ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇପାରେ, ତେଣୁ ସେଥିପାଇଁ ସାବଧାନ ରହିବାକୁ ହେବ। ଯେଉଁମାନେ ନୂତନ ଚାକିରି ପାଇଁ ଚେଷ୍ଟିତ ଅଛନ୍ତି ସେମାନଙ୍କୁ ଏହି ସମୟ ସୀମା ମଧ୍ୟରେ ଚାକିରି ମଧ୍ୟ ମିଳିଯିବ। ଜବ୍ କରୁଥିବା ବ୍ୟକ୍ତିଙ୍କୁ ପ୍ରମୋସନ୍ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏହି ବର୍ଷ ଆପଣମାନେ ନିଶ୍ଚିତ ଭାବେ କରିପାରିବେ। ଆର୍ଥିକ ଦୃଷ୍ଟିରୁ ବର୍ଷର ଦ୍ୱିତୀୟ ଭାଗର ସମୟ ସାମାନ୍ୟ ପରିବର୍ତ୍ତନ ହୋଇପାରେ, କିନ୍ତୁ ମୋଟାମୋଟି କହିବାକୁ ଗଲେ ଏହି ବର୍ଷ ଆର୍ଥିକ ଦୃଷ୍ଟିରୁ ଅତ୍ୟନ୍ତ ଶୁଭଦାୟକ ଅଟେ। 2022 ମସିହା 5 ଅଙ୍କଜାତ ବ୍ୟକ୍ତିଙ୍କର ପ୍ରେମ ଓ ପାରିବାରିକ ଜୀବନ ବହୁତ ଭଲ ରହିବ। ଅବିବାହିତ ପୁଅ ଝିଅମାନଙ୍କୁ ନିଜ ମନପସନ୍ଦର ଯୋଗ୍ୟ ଜୀବନସାଥୀଟିଏ ପ୍ରାପ୍ତି ହେବ। ପ୍ରେମ ଓ ପାରିବାରିକ ସମ୍ପର୍କରେ ଯଦି କିଛି ମତଭେଦ ଚାଲି ରହିଛି ତାହେଲେ ଟିକିଏ ସମୟ ବାହାର କରି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ।
ଯେଉଁମାନେ ଡାଇଭର୍ସ କେସ୍ରେ ଆପ୍ଲାଇ କରିଛନ୍ତି ସେମାନେ ଯଦି ପୁଣି ଏକାଠି ହେବାକୁ ଚାହୁଁଛନ୍ତି ତାହେଲେ ଏହି ବର୍ଷ ଆପଣଙ୍କ ପାଇଁ ପ୍ରକୃଷ୍ଟ ସମୟ ରହିଛି। ପ୍ରେମ ସମ୍ପର୍କରେ ନିଜର ଭୁଲ ବୁଝି ପୁରୁଣା ପ୍ରେମିକ ପାଖକୁ ଫେରିବାର ମଧ୍ୟ ଅନେକ ସମ୍ଭାବନା ରହିଛି। ମନରେ ଥିବା ସନ୍ଦେହକୁ ବାହାର କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ, କାରଣ କୌଣସି ବି ସମ୍ପର୍କରେ ସନ୍ଦେହ ସୃଷ୍ଟି ହେଲେ ତାହା ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ, ତେଣୁ ଏଥିପ୍ରତି ନିହାତି ଧ୍ୟାନ ଦେବା ଆବଶ୍ୟକ। ଛାତ୍ରଛାତ୍ରୀମାନଙ୍କ ପାଇଁ 2022 ମସିହା ବହୁତ ଭଲ ସମୟ ହେବାକୁ ଯାଉଛି। ଯେତିକି ପରିଶ୍ରମ କରିବେ ତାଠାରୁ ଅଧିକ ଫଳ ମିଳିବ। ଏହି ବର୍ଷ ଲକ୍ ଆପଣଙ୍କ ସାଥିରେ ଅଛି। ବିଦେଶରେ ପଢ଼ିବାକୁ ଚାହୁଁଥିଲେ ଏହି ବର୍ଷ ଆପଣଙ୍କର ସ୍ୱପ୍ନ ପୂରଣ ହେବ। ଆଇଟି, ଇଞ୍ଜିନିୟରିଂ, MBA କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 2022 ମସିହା ଅନେକ ସଫଳତା ପ୍ରଦାନକାରୀ ହେବ। ପ୍ରଶାସନିକ ସେବା କ୍ଷେତ୍ରରେ ଯିବା ପାଇଁ ଚାହୁଁଥିଲେ ଯଦି ଆପଣ ଠିକ୍ ଭାବେ ପ୍ରୟାସ କରନ୍ତି ତାହେଲେ ଏହି ବର୍ଷ ଆପଣଙ୍କୁ ଏଥିରେ ସହଜରେ ସଫଳତା ମିଳିପାରିବ। 5 ଜାତକ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବିଚାର କଲେ ଏହି ବର୍ଷ ନିଜର ତଥା ପରିବାରର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିବ। ଯଦି ଆପଣମାନେ ବହୁ ଦିନ ଧରି କୌଣସି ରୋଗରେ ପୀଡ଼ିତ ଅଛନ୍ତି ଆଉ ରୋଗର ନିରାକରଣ ପାଇଁ ଆପଣଙ୍କୁ କୌଣସି ଉପାୟ ମିଳୁନଥିଲା ତାହେଲେ ଏହି ବର୍ଷ ଆପଣଙ୍କୁ ରୋଗ ନିରାକରଣର ଉପାୟ ପ୍ରାପ୍ତି ହେବ। କୌଣସି ପ୍ରକାର ରୋଗ ବ୍ୟାଧିରେ ପୀଡ଼ିତ ହେବାର ଆଶଙ୍କା ବହୁତ କମ୍ ରହିଛି। ସାମଗ୍ରିକ ଭାବରେ ଦେଖିବାକୁ ଗଲେ ବହୁତ କମ୍ ପ୍ରୟାସରେ ବି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, କିନ୍ତୁ ନିଜ ଡାଏଟ୍ ଓ ଫିଟନେସ୍ ପାଇଁ ଧ୍ୟାନ ଦେବା ଆବଶ୍ୟକ। ଯେଉଁମାନଙ୍କର ଡାଇବେଟିସ୍ ଅଛି ସେମାନେ ଏହି ବର୍ଷ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ ମାନସିକ ଓ ଶାରୀରିକ କ୍ଲାନ୍ତି ଅନୁଭବ କରିପାରନ୍ତି, ସେଥିପାଇଁ କାର୍ଯ୍ୟରୁ କିଛି ଦିନ ବିରାମ ନେଇ ବିଶ୍ରାମ ନିଅନ୍ତୁ। ଦୁର୍ଘଟଣା ଜନିତ କ୍ଷତି ମଧ୍ୟ ହୋଇପାରେ, ସେଥିପାଇଁ ମଧ୍ୟ ସାବଧାନ ରହିବା ଉଚିତ। ଦର୍ଶକ ବନ୍ଧୁ, ଏ ଥିଲା 5 ବ୍ୟକ୍ତିମାନଙ୍କର 2022 ମସିହା କିପରି କଟିବ ସେ ବିଷୟରେ ଜାଣିଲେ। 2022 ମସିହାକୁ ସୌଭାଗ୍ୟଶାଳୀ ବର୍ଷରେ ପରିଣତ କରିବା ପାଇଁ ଚାହୁଁଥିଲେ ଖଣ୍ଡେ କାଗଜ ନେଇ ତା ଉପରେ ସବୁଜ ରଙ୍ଗର କଲମରେ 5 ଲେଖି ତାକୁ ନିଜ ମନି ପର୍ସରେ ରଖନ୍ତୁ। ଏହା ଆପଣଙ୍କ ଲକ୍କୁ ଶକ୍ତିଶାଳୀ କରିବାରେ ସହାୟକ ହେବ। ଅଷ୍ଟଧାତୁରେ ନିର୍ମିତ 2x2 ଇଞ୍ଚର ଏକ ଖଣ୍ଡ ନେଇ ନିଜ ପାଖରେ ସର୍ବଦା ସର୍ବଦା ରଖନ୍ତୁ। ବୁଧବାର ଦିନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, କିନ୍ନରମାନଙ୍କୁ ପ୍ରସାଧନ ସାମଗ୍ରୀ ଦାନ କରନ୍ତୁ ଓ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଏହାଦ୍ୱାରା ବୁଧ ମହାଗ୍ରହଙ୍କର ଖରାପ ପ୍ରଭାବ ନାଶ ହୋଇଯିବ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଆପଣଙ୍କ ମନରେ ଯେଉଁ ଅସ୍ଥିରତା ଲାଗି ରହିଥାଏ ତାହାକୁ କମ୍ କରିବାରେ ମଧ୍ୟ ସହାୟକ ହେବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ 5, 14, 23 ତାରିଖରେ ଜନ୍ମିତ ବ୍ୟକ୍ତିଙ୍କର 2022 ମସିହା କିପରି କଟିବ ସେ ବିଷୟରେ ଜାଣିଲେ। ଅନ୍ୟ ଅଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ ଆଇ ବଟନ୍ ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।